तो पुओ 1000 थर लेखा कौन जाऊँ भुवनेश्वर सप्ताह 7 थर लेखा ମୁଁ ଜାଣିଛି ସେ କାହିଁ ଯାଉଛି। ହଁ କହିକି ତ ଯାଉଛି ଚାକିରି କି ଦେଖିଲାକୁ ଫୋନ୍ କଲା ବେଳକୁ କ'ଣ ଆମ ଭୁବନେଶ୍ୱର। ଆରେ ଭୁବନେଶ୍ୱର କାଲି ଯାଇଥିଲୁ ଫେର କ'ଣ ଭୁବନେଶ୍ୱର ଆଜି। ହଁ ପଚାରିଲେ ନୋ ଆନ୍ସର୍, କିଛି ଉତ୍ତର ନାହିଁ। କେତେବେଳେ ଆସିବୁ ଯାଉଛି। ହଁ ଯାଉଛି କହି ରାତି 9ଟା 10ଟା ବଜେଇ ଦେଉଛି ଭୁବନେଶ୍ୱରରୁ ଆସୁଛି। ଭୁବନେଶ୍ୱର କାହିଁ ଯାଇଥିଲୁ ନା ଯାଇଥିଲି ଆଉ ତାର ତ କେଉଁ ଟୋକିବାକୁ ଯାଉଛି। ଆଉ ସବୁବେଳେ ଭୁବନେଶ୍ୱର କ'ଣ କାମ ଥିଲେ ଲୋକମାନେ ଭୁବନେଶ୍ୱର ଯାଆନ୍ତେ କଟକ चेंक दे दउनु ଯାଆନ୍ତେ କ'ଣ ନା ହଁ ଆମର ଭୁବନେଶ୍ୱରରେ କାମ ଅଛି। निया चेंक दे दे ତୋର ତ ଚାକିରି ହେଉଛି ଚାକିରି କରୁଛୁ ଏଠି ତୋର ଭୁବନେଶ୍ୱର ରାତି ପାଇଲେ କ'ଣ ଯାଉଛୁ ଆସୁଛୁ। ତାହେଲେ ଗୋଟା କ'ଣ ଆ ଭିତରେ ଗୋଟା କ'ଣ ଅଛି ନା ଷଡ଼ଯନ୍ତ୍ର ମୋତେ କହୁନି ଆଉ। ସିଧା ପିଠା ହରିକା ଚେଙ୍କ ଦେଇଦେଲେ ଦୁଇଟା ଖଣ୍ଡେ ଧଡ଼ା ଧଡ଼ ପାଟିରୁ ଉତ୍ତର ବାହାରିଯିବ। चेंक दउ ताकू ଆଜି ଚେଙ୍କ ତାକୁ ଯେମିତି ହେଲେ ମୁଁ ଦେବି କାହିଁକିନା ମୋତେ ସେ ମିଛ କରିକି ଯାଇଛି।